ବର୍ତ୍ତମାନର ବଡ଼ ଖବର ଶୀତରେ ଥରୁଛି ସାରା ଓଡ଼ିଶା। କାହିଁକି ନା 10 ଡିଗ୍ରୀ ତଳେ ରାଜ୍ୟର 10ଟି ସହର, ସେଭଳି କମିଛି ରାତିର ତାପମାତ୍ରା। ଏନେଇ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଇତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଚାଲନ୍ତୁ ଜାଣିବା ଓଡ଼ିଶା ଉପରେ କ'ଣ ରହିଛି ଏହାର ପ୍ରଭାବ, କେଉଁ କେଉଁ ରାଜ୍ୟକୁ ସତର୍କ ସୂଚନା ଜାରି କରାଯାଇଛି। ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଥିଲେ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦିଓ ଆପଣମାନେ ନୂଆ ଏ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେହିପରି ଗତ କିଛି ଦିନ ହେବ ରାଜ୍ୟରେ ଶୀତର ପ୍ରଭାବ ଟିକିଏ କମ୍ ରହିଥିବା ବେଳେ ବର୍ତ୍ତମାନ ଏହା ପୁଣି ବଢ଼ିବାରେ ଲାଗିଛି, ଫଳରେ ରାଜ୍ୟର 11ଟି ସହର 10 ଡିଗ୍ରୀ ତଳେ ରହିଛି। ସେହିପରି ଜିଉଦେଗରେ ତାପମାତ୍ରା 5 ଡିଗ୍ରୀ ତଳକୁ ଖସିଛି, ଯାହାକି ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟି ଯାଇଛି। ତେବେ ହିମାଳୟ ପଟୁ କାଲୁଆ ପବନ ବୋହିବା କାରଣରୁ ଉତ୍ତରରୁ ଦକ୍ଷିଣ ଯାଏ ସବୁଠି ତାପମାତ୍ରା ବଢ଼ିବାରେ ଲାଗିଛି। ତେବେ ମାତ୍ର ଦିନକ ଭିତରେ ରାଜ୍ୟରେ ରାତିର ତାପମାତ୍ରା 2-4.6 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି, ଫଳରେ ରାଜ୍ୟରେ ପ୍ରାୟ 10ଟି ସହରର ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସିଛି। ତେବେ କୋରାପୁଟ ଶିମିଳିଗୁଡ଼ାରେ ରାତିର ତାପମାତ୍ରା 7 ଡିଗ୍ରୀ ରହୁଥିବା ବେଳେ କେନ୍ଦୁଝରରେ 7.6 ଡିଗ୍ରୀ, ଚିପ୍ଲିମାରେ 7.8 ଡିଗ୍ରୀ, ଫୁଲବାଣୀରେ 8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଝାରସୁଗୁଡ଼ାରେ 8.2 ଡିଗ୍ରୀ, ସୁନ୍ଦରଗଡ଼ରେ 8.5 ଡିଗ୍ରୀ, କୋରାପୁଟ ଓ ଦାରିଙ୍ଗବାଡ଼ିରେ 9 ଡିଗ୍ରୀ ଏବଂ ଅନୁଗୁଳରେ ରାତ୍ର ତାପମାତ୍ରା 10 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ସେହିପରି ଅନ୍ୟ ପକ୍ଷରେ ପାଣିପାଗ ନିର୍ଦ୍ଦେଶକ କହିବା ଅନୁଯାୟୀ ଉତ୍ତର ଭାରତ ଆଡ଼ୁ କାଲୁଆ ପବନ ପ୍ରଭାବିତ ହେଉଛି, ଫଳରେ ରାଜ୍ୟରେ ଆହୁରି 4-5 ଦିନ ପର୍ଯ୍ୟନ୍ତ ଏଭଳି ପାଗ ଜାରି ରହିବ। ଏପରେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଆସିପାରେ ବୋଲି ଅନୁମାନ କରାଯାଉଛି। ତେବେ ସୋମବାର ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ କୁହୁଡ଼ି ଦେଖିବାକୁ ମିଳୁଥିଲା ବେଳେ ଆଜି ମଧ୍ୟ ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି ଆଦି ଜିଲ୍ଲାରେ ଘନ କୁହୁଡ଼ି ଦେଖିବାକୁ ମିଳିଛି, ଫଳରେ ସକାଳୁ ଗାଡ଼ି ଚଳାଚଳ ଏବଂ ଯାତାୟାତ ବାଧାପ୍ରାପ୍ତ ହେଉଛି। ଏଥିସହିତ ଗତକାଲି ରାତିରେ ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 13 ଡିଗ୍ରୀ ରହିଥିବା ବେଳେ କଟକର ସର୍ବନିମ୍ନ ତାପମାତ୍ରା 13.2 ଡିଗ୍ରୀ ରେକର୍ଡ ହୋଇଛି।